ଆଜି ଆମେ କଥା ହେବା ଯେ କେମିତି ଆପଣ ଆପଣଙ୍କର ମୋବାଇଲରେ ଯେଉଁ ଡାଟା ସରିଯାଉଛି, 1.5 ଜିବି ଆପଣଙ୍କର 2-3 ଘଣ୍ଟା ଭିତରେ ସରିଯାଉଛି, ସେ ଆପଣଙ୍କୁ କେମିତି ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖିପାରିବେ। ତା'ର ମୁଖ୍ୟ କାରଣ ହେଉଛି, ଆପଣ ଏଇଠି ମୁଁ କ'ଣ କରୁଛି ନା, ଆମେ ଦେଖ, ମୋ ମୋବାଇଲ ମୁଁ କ୍ଲିକ୍ କରିନାହିଁ, କିନ୍ତୁ ଏଠି ମୋବାଇଲ ଆମର ଭିଡ଼ିଓ ଚାଲିଲାଣି। ଏଥିପାଇଁ କ'ଣ ହେଉଛି ନା, ଆପଣଙ୍କର ବେଶୀ ଯେଉଁଟାକି ସରିଯାଉଛି। ମୁଁ ବର୍ତ୍ତମାନ ଉପର ତଳ କରୁଛି ନା, ଏଥିରେ କ'ଣ ହେଉଛି ନା, ଭିଡ଼ିଓ ଚାଲୁ ହେଇଯାଉଛି। ମାନେ କ'ଣ ପାଇଁ ଚାଲୁ ହେଇଯାଉଛି ନା, ନା ଅଟୋମେଟିକ୍ ଏଥିରେ ସେଭ୍ ଯେଉଁ ଆମର ସେଭ୍ ଯେଉଁ ବଟନ୍ ଅଛି, ତାକୁ ଆମେ କ'ଣ କରୁଛେ ନା, ଠିକ୍ ଭାବରେ ସେଟିଂ କରିନାହାନ୍ତି। ଯେଉଁଥିପାଇଁ ମୁଁ ଉପର ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋବାଇଲ ଭିଡ଼ିଓ ଚାଲୁ। ମୁଁ କିନ୍ତୁ କ୍ଲିକ୍ କରିନି ଏଠି, ସେଠି କିନ୍ତୁ ଚାଲୁ ହେଇସାରିଲାଣି। ତ କ'ଣ କରିବେ ଆପଣ? ସେଟିଂ କରିବେ ନା, ପ୍ରଥମେ ଆପଣ କ'ଣ କରିବେ? ଆପଣ ଯେଉଁ ଅଛି ଯେଉଁ ସେଟିଂରେ ଜେନେରାଲକୁ ପ୍ରଥମେ ଓପନ୍ କରିବେ। ଜେନେରାଲକୁ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣ ଯିବେ ଯେଉଁଟାକି ପ୍ଲେ ବ୍ୟାକ୍ ଫିଡ୍ସ ଅଛି। ଏଠି ଆପଣ କ'ଣ ନା, ଅଲୱେଜ୍ ଅନ୍ ଅଛି, ଯେଉଁଟାକି ଅଲୱେଜ୍ ଅନ୍ ହେଲେ କ'ଣ ହେବ ନା, ଭିଡ଼ିଓ ଯେଉଁ ଅଛି ୟୁଟ୍ୟୁବରେ, ଅଲୱେଜ୍ ଅନ୍ କରିବେନି, ଏଟାକୁ କ'ଣ କରିବେ? ଅଫ୍ କରିବେ। ଏଠି ଅଫ୍ କଲା ପରେ କ'ଣ ହେବ ନା, ଆପଣ ପୁଣି ଯିବେ ବର୍ତ୍ତମାନ ଏଇଠି ଆପଣ ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଠି ଯିବେ। ବର୍ତ୍ତମାନ ମୁଁ କ'ଣ କରିବି ନା, ବର୍ତ୍ତମାନ ଯେଉଁ ଭିଡ଼ିଓ ଚାଲୁଥିଲା, ଏବେ ଆଉ ଚାଲିବ ନାହିଁ। ଦେଖନ୍ତୁ, ବନ୍ଦ ହେଇ ପଡ଼ି ବନ୍ଦ ପଡ଼ିକି ରହିଛି। ଦେଖନ୍ତୁ, ମୁଁ ଉପରେ ଯେତେ ସ୍କ୍ରଲ୍ କଲେ ବି ସେ ପର୍ଯ୍ୟନ୍ତ କୌଣସି ଚାଲୁ ନାହିଁ। କାରଣ ଇଏ ଗୋଟେ ସେଟିଂ ଆପଣ ଦେଖିଲେ। ବର୍ତ୍ତମାନ ଦେଖିଲେ, ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉନି। ମୁଁ କ୍ଲିକ୍ କଲେ ଯାହିଁ ଯେ ଭିଡ଼ିଓ ଚାଲୁ ହେବ। ମୁଁ ଯେପର୍ଯ୍ୟନ୍ତ କ୍ଲିକ୍ ନ କରିବି, ତାହେଲେ ସେ ପର୍ଯ୍ୟନ୍ତ ଚାଲୁ ହେବ ନାହିଁ। ମାନେ ମୁଁ ଯେପର୍ଯ୍ୟନ୍ତ କ୍ଲିକ୍ ନ କରିବି, କାରଣ ମୁଁ ସେଟିଂ କରିଦେଇଛି ନା, ଆଉ ଭିଡ଼ିଓ ବେଶୀ ଚାଲିବ ନାହିଁ, ଯେଉଁଟାକି ଆପଣଙ୍କର ବନ୍ଦ ରହିଛି। ମାନେ ଆପଣଙ୍କର ଡାଟା ବହୁତ ସମୟ ଚାଲିବ। ତାପରେ ଆଉ ଗୋଟେ ସେଟିଂ ମୁଁ କ'ଣ କରିବି ନା, ବର୍ତ୍ତମାନ ପୁଣି ଗଲି। ପୁଣି ସେଟିଂ ଯାଇସାରିଲା ପରେ ଏଠି ଆପଣ ସ୍କ୍ରଲ୍ କରିବେ, ତଳକୁ କରିବେ, ଡାଟା ସେଭିଂ ଅନ୍ କରିବେ। ଡାଟା ସେଭିଂ ଆପଣ ଏଠି ଡାଟା ସେଭିଂ ମୋଡ଼କୁ କ'ଣ କରିବେ ନା, ଅନ୍ କରିଦେବେ। ଯଦି ଏଇଠି ଅନ୍ କରିସାରିଲା ପରେ ଆପଣ କ'ଣ ନା, ଏ ସବୁ ଏଇଠି ଲୋକମାନେ କ'ଣ କରନ୍ତି, ବହୁତ ଭୁଲ କରନ୍ତି, କିଛି ଜାଣିପାରନ୍ତିନି, ଯେଉଁଟାକି ଏଠି ଅଫ୍ କରି ରଖନ୍ତି। ଏଟାକୁ ଅନ୍ କରିଦେଲା ମାନେ ଆପଣଙ୍କ ଡାଟା ବହୁତ ଦିନ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଏହାକୁ କଣ୍ଟିନ୍ୟୁ ଅନ୍ କରି ରଖିବେ। ତାପରେ ଆଇଲେ ଆଉ ଗୋଟେ କଥା ହେଉଛି କ'ଣ ନା, ପ୍ରଥମେ ଆପଣ କ'ଣ କରିବେ ନା, ଆଉ କେଉଁ ଜାଗାକୁ ଗଲେ ଆପଣ କ'ଣ କରିବେ ନା, ଅଧିକ ଟାଇମ୍ ପର୍ଯ୍ୟନ୍ତ ରଖିପାରିବେ, ଯେଉଁଥିପାଇଁ ଆପଣଙ୍କର ଡାଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଯିବ। ସେ ଗୋଟେ କ'ଣ ନା, ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଆପଣ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ କ'ଣ କରିବେ ନା, ଏଟାକୁ କ୍ଲିକ୍ କରି ରଖିବେ। ଆପଣ ସବସ୍କ୍ରାଇବ୍ ଯିବେ। ସବସ୍କ୍ରାଇବ୍ ଗଲା ପରେ ଆପଣ କ'ଣ କରିବେ ନା, ଏଠି ଯେଉଁଥିପାଇଁ ଯେଉଁ ଆପଣଙ୍କର ଯେଉଁ ଅଛି ଯେଉଁ ସବସ୍କ୍ରିପସନ୍, ସେଥିରେ କ'ଣ କରିବେ ନା, ଆପଣ ଚେଷ୍ଟା କରିବେ ଯେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁଟା ଆପଣ ଦେଖିପାରୁନାହାନ୍ତି, ଆପଣଙ୍କର ସରିଯାଉଛି, ସେଇଟା ହେଉଛି ଆପଣଙ୍କର ଭୁଲ ହେଇଯାଉଛି। ସେଥିପାଇଁ କ'ଣ କରିବେ ଆପଣ? କ'ଣ କରିବେ ନା, ଆଉ ଗୋଟେ ଜାଗାକୁ ଯିବେ। କ'ଣ କରିବେ, କେମିତି କ'ଣ ଯିବେ? ତାହେଲେ ବର୍ତ୍ତମାନ ମୁଁ କ'ଣ କରିନା, ତଳକୁ ନେଲି। ତଳକୁ ନେଇ ସାରିଲା ପରେ ଆପଣ କ'ଣ କଲା, ଡାଟା ସେଭିଂକୁ ମୁଁ ଅନ୍ କରିବି। ଡାଟା ସେଭିଂ ଅନ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ଡାଟା ଏଠି ୟୁଜର୍ ଏଠି ଦେଖିପାରୁଥିବେ, ଆପଣଙ୍କର କେତେ ଏମ୍ ବି ରଖିବେ। ଏଠି 500 ଏମ୍ ବି ରଖିବେ ନା 1000 ଏମ୍ ବି ରଖିବେ, ଏଇଠି ଆପଣଙ୍କ ସେଭ୍ କରିଦେବେ। ଯେଉଁଟାକି ଆପଣଙ୍କ 100 ଏମ୍ ବି କରିବେ। ଯଦି ଆପଣ ଏଇଠି ଯେଉଁ ସେଭ୍ କରିବେ, ଧର 1 ଜିବି କି 500 ଏମ୍ ବି, ଏଇଠି ମୁଁ 500 ଏମ୍ ବି କରିବି ବା 1000 ଏମ୍ ବି କରିବି ବା ମୁଁ 1000 ଏମ୍ ବି ଏଇଠି ମୁଁ କ'ଣ କରିବି ନା, ମୁଁ ଏଇଠି ଇଏ କରିଦେଲି। ସେଠି ମୁଁ କ'ଣ କରିବି? ଓକେ କରିଦେବି। ମୋର 1000 ଏମ୍ ବି ମୁଁ ଦେଖି ସାରିଲା ପରେ ମୋତେ ଆସିବ ଯେ ମେସେଜ୍ ଆସିବ ଯେ ମୁଁ କ'ଣ କେମିତି କରିବି। ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଆପଣ କ'ଣ କରିବେ ନା, ବହୁତ ମାତ୍ରାରେ ସେୟାର ନିଶ୍ଚିନ୍ତ କରିବେ। କାରଣ ଏଇଭଳି ଭିଡ଼ିଓ ଆପଣ ଯେଉଁ ସେଟିଂ ମୁଁ ବର୍ତ୍ତମାନ କହିଲି ଆପଣଙ୍କୁ, ଏଇ ସେଟିଂରେ ଆପଣ କରି ଚାଲିଲେ ଆପଣଙ୍କର କୌଣସି ବି ଡାଟା ଜଲ୍ଦି ସରିବ ନାହିଁ। ଆପଣ ଦିନ ସାରା ଚେଷ୍ଟା କରିବେ, ଆପଣ ଭିଡ଼ିଓ ଦେଖିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।